ଦେଖନ୍ତୁ, ବିଜୁ ଜନତା ଦଳ ତ ନିର୍ବାଚନ ଗୋଟେ ଚରଣ ଯେତେବେଳେ ରାଜ୍ୟରେ ଆଉ ଦିନେ ବାକି ଥିଲା, ସେ ତା'ର ମ୍ୟାନିଫେଷ୍ଟୋ ନେଇକି ଆସିଲା ଇସ୍ତାହା। କାହିଁକି ଏଇଟା ବୁଝିବା ଦରକାର ଯେ ବିଜୁ ଜନତା ଦଳ ଯେଉଁ ପାଞ୍ଚଟି ନିର୍ବାଚନ ଲଢ଼ିଛି, ଯାହା ଜନତାଙ୍କୁ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ଦେଇଛି ତା ବିଲକୁଲ ପୂରଣ କରିନାହିଁ। ଆମେ ଗୋଟି ଗୋଟି କରି ଗଣିପାରିବୁ। ବର୍ତ୍ତମାନ ମଧ୍ୟବିତ୍ତ ପରିବାରଙ୍କ କଥା କହୁଛି ବିଜୁ ଜନତା ଦଳ ଏବଂ ବିଜେପି ଉଭୟ। ପ୍ରଥମେ ଜବାବ ଦିଅନ୍ତୁ ରାଜ୍ୟବାସୀଙ୍କୁ, 4.5 କୋଟି ଜନତା ଏ ପ୍ରଶ୍ନ ପଚାରୁଛନ୍ତି ରାଜ୍ୟର, କି ରୋଜଗାର କାହିଁ ତାଙ୍କ ପିଲାଙ୍କ ପାଇଁ, ଦରଦାମ ବୃଦ୍ଧି କେବେ କମିବ। ଓଡ଼ିଶାର 4ଟି ପ୍ରମୁଖ ପ୍ରସଙ୍ଗ ପାଲଟିଛି, ଓଡ଼ିଶା ନମ୍ବର 1 ହେଇଛି ନବୀନ ପଟ୍ଟନାୟକ ସରକାର ସମୟରେ ବିଜେପିର ସହାୟତାରେ। ପ୍ରଥମ ହେଲା ବେରୋଜଗାରୀରେ ନମ୍ବର 1, ଦ୍ୱିତୀୟ ହେଲା ଦରଦାମ ବୃଦ୍ଧିରେ ନମ୍ବର 1, ତୃତୀୟ ହେଲା ଲେବର ସପ୍ଲାଇ ଷ୍ଟେଟ୍ ବନିଛି ଆମ ରାଜ୍ୟ। ଆମ ରାଜ୍ୟରୁ 30 ଲକ୍ଷ ଲୋକ ଦାଦନ କଟିବାକୁ ବାହାରକୁ ଯାଉଛନ୍ତି। ଚତୁର୍ଥ ହେଲା ଭ୍ରଷ୍ଟାଚାରରେ ନମ୍ବର 1, ଚିଟ୍ଫଣ୍ଡ ସ୍କାମ୍, ମାଇନିଂ ସ୍କାମ୍, ୱାଟର ସପ୍ଲାଇ ସବୁଥିରେ ଘୋଟାଲା ହେଇଛି। ଉତ୍ତର ପ୍ରଥମେ ତାକୁ ଦିଅନ୍ତୁ ଯେ ଜନତା ଆମ ଯୁବକ ଚାକିରି ମାଗୁଛି କେବେ ମିଳେ, ମଧ୍ୟବିତ୍ତ ପରିବାରର ଯୁବକକୁ ନିଯୁକ୍ତି କେଉଁଦିନ ସରକାର ଦେବେ। କହିଥିଲେ ମେକ୍ ଇନ୍ ଓଡ଼ିଶାରେ 30 ଲକ୍ଷ ନିଯୁକ୍ତି ସୃଷ୍ଟି କରିବେ, ପୂରଣ କରିଛନ୍ତି କି ନବୀନ ପଟ୍ଟନାୟକ? ବର୍ତ୍ତମାନ ଇଏ ଲଲିପପ୍ ଦିଅନ୍ତୁନି, ମୁଁ କହିଥିଲି ଦିନରେ ଲଣ୍ଠନ ଦେଖାଉଛନ୍ତି। ନିର୍ବାଚନ ସମୟରେ ଜନତାଙ୍କୁ ଭ୍ରମିତ କରନ୍ତୁ ନାହିଁ, ଦିନରେ ଲଣ୍ଠନ ଦେଖାନ୍ତୁ ନାହିଁ। ନିଶ୍ଚିତ ଭାବରେ ଭୋଟର ଇଲେକ୍ସନ ସମୟରେ ଏକୁ ଘୋଷଣା କରିବା, ଯେଉଁ ସରକାର 24 ବର୍ଷ ଭିତରେ କରିପାରିଲାନି ଯାହା ଘୋଷଣା କରିଥିଲା, ବର୍ତ୍ତମାନ ଏକୁ ଦେଖିବ କିଏ, ପଢ଼ିବ କିଏ? କେହି ପଢ଼ିବାକୁ କାହା ପାଖେ ସମୟ ନାହିଁ। ମୁଁ କହିଛି ଓଡ଼ିଶା ନମ୍ବର 1 ହେଇଛି ସ୍କିମ୍ ଘୋଷଣା କରିବାର। ଏଇଭଳି ଯେଉଁ ବିକେ ପାଣ୍ଡିଆନ ଆଜି ଘୋଷଣା କରିଛନ୍ତି, ସୋ କଲ୍ଡ ବିଜୁ ଜନତା ଦଳର ଅଣଓଡ଼ିଆ ନେତା ଯେଉଁ ଘୋଷଣା କରିଛନ୍ତି, ଇଏ ସରକାର ସମୟରେ ଅନେକ ଘୋଷଣା ଏବେ 6-4 ମାସ ତଳେ ଆପଣମାନେ ମଧ୍ୟ ଗଣମାଧ୍ୟମରେ ପଚାରୁଥିଲେ, ସ୍ୱୟଂ ଯୋଜନା ଘୋଷଣା ହେଇଥିଲା ଯୁବକମାନଙ୍କ ପାଇଁ, କ'ଣ ହେଇଛି ସେଥିରେ? କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର? ଜଣେ ସେଥିରେ ଲାଭବାନ ହେଇଛନ୍ତି କି? ତା ନାଁଟି ପ୍ରକାଶ କରନ୍ତୁ ରାଜ୍ୟ ସରକାର। ସ୍ୱୟଂ ଯୋଜନାରେ ଏଇ ବ୍ୟକ୍ତିଟି ରାଜ୍ୟରୁ ଏଇ ଯୁବକଟି ଲାଭବାନ ହେଇଛି। କୁଆଡ଼େ ଗଲା ବିଜୁ ଯୁବ ବାହିନୀ? କୁଆଡ଼େ ଗଲା ଆମ ଗାଁ ଆମ ବିକାଶ? ଇଏ ସରକାର ରେକର୍ଡ ଭାଙ୍ଗିଛି ଯୋଜନା ତିଆରି କରିବାରେ। 20 କୋଟି ସ୍କିମ୍ ବି ଏକର ଅଛି, 10 କୋଟି ଟଙ୍କାର ସ୍କିମ୍ ବି ଅଛି, 5 କୋଟି ଟଙ୍କିଆ ସ୍କିମ୍ ଅଛି। ଇଏ ସରକାର 2 ମାସିଆ ଯୋଜନା ବି ଅଛି, 6 ମାସିଆ ଯୋଜନା ବି ଅଛି। ତେଣୁ ଇଏ ସବୁ ଲଲିପପ୍ ଦେଖାହେଉଛି ନିର୍ବାଚନ ସମୟରେ, ଇଏ ଦିନରେ ଲଣ୍ଠନ ଦେଖାଉଛନ୍ତି।